स्वागत करछि मु शुभश्री प्रथमे हेडलाइंस बेकार युवकों प्रति अन्याय दाबी रास्ता को ओल्लैला ओडिशा बेकार डिप्लोमा इंजीनियर संघ यूनिट 9 स्थित पंचदीप भवन रे अनुष्ठित हेला विश्वकर्मा दिवस संपर्कित कर्मशाला श्रमिक मानक विभिन्न समस्या संपर्कित विषय वस्तु उपरे आलोचना बरगढ़ फेल मारा जन औषधि योजना औषध अभाव खाली हाथ में फेर पड़ा रोगी को राहुल गांधी को उत्तर प्रदेश गस्तरे साधारण जनता को खुशी राहुल को संबोधित कले साधारण संपादक उमेश पंडित वर्तमान संपूर्ण खबर सरकार बेकार युवकों प्रति अन्याय करथुबा दाबी रे रास्ता को ओल्लाइछि ओडिशा बेकार डिप्लोमा इंजीनियर संघ एने संघ पक्षर जिलापालों कार्यालय सम्मुखें विक्षोभ प्रदर्शन करा मुख्यमंत्री को उद्देश्य रे जिलापालों को एक दाबीपत्र प्रदान करा जाएछि सरकार बेकार युवकों प्रति अन्याय करुवा दाबी में ओडिशा बेकार डिप्लोमा इंजीनियर संघ अनुकूल शाखा पक्षर अनुकूल जिलापाल कार्यालय सम्मुखें विक्षोभ प्रदर्शन करमंत्री उद्देश्य से जिलापाल एक दाबीपत्र प्रदान ओडिशा बेकार डिप्लोमा इंजीनियर अनुकूल जिला शाखा तरफ सभापति संदीप नाथ उपसभापति प्रतिमय कर साधारण संपादक अभय कुमार नेतृत्व में एक विशाल शोभायात्रार आयोजन कर अनुकूल स्टेडियम छक जिलापालों ऑफिस पर्यंत संघर कर्मकर्ता माने शोभायात्रा रे आसी विक्षोभ प्रदर्शन करते कार्यक्रम में राज्य संघर वरिष्ठ उपदेष्टा कुमार सुजित और उपसभापति आत्मबंधु सिंह जोगदेले एसएससी माध्यम जूनियर इंजीनियर निजुक्ति को विरोध कर सरकार पूर्व प्रचलित प्यानेल मध्यम निजुक्ति देवाकने दावी करते ब्यूरो रिपोर्ट मेट्रो टीवी ब्यूरो बरगढ़ जिले में फेल मारी जन औषधि योजना काउंटर खाली सांग को कर्मचारी अभाव यहस औषध नथिबारु खाली हाथ में फेर पड़ी रोगी मानक बरगढ़ जिला मुख्य चिकित्सालय रे आरंभ होता जन औषधि योजना रोगी मान चौबीस घंटिया सुविधा रे आउ सुलभ मूल्य मिलूला औषध हेले गत किछि दिन हेला रोगी माने एहारो फायदा उठाई पारुनांती दीर्घ दिन धरी एठारे जणे ही फार्मासिस्ट रहउचंती आठ घंटा पर्यंत काउंटर खोला रहतिले मध्य काउंटर रे औषध मिली पारु नाही जहा फलरे निराश होई फेरुचंती रोगी आरंभ रु काउंटर रे 300 रु उद्ध कंपनी रो औषध महजूद रहतुबा बेले एबे 100 भितरे औषध महजूद रहुची ए दृश्य कहुची काउंटर रे केते औषध महजूद अछि अन्य पक्षरे जिलार बुद्धिजीवी महल रे औषध मिलु नथिबाकु नै सरकारी योजना उपरे दुख प्रकाश पाइछि आग अपेक्षा अधिक औषध कंपनी जन औषधि रे शामिल होइ सालेनि किंतु निरामय योजना रे भलो औषध मिलुची मागणारे तेबे लोके मागणा औषध नेउथबा बेले सुलभ मूल्य मिलुवा औषध को नौ ऑनलाइन माध्यम रे औषध किनिबा विषय रे अनेक लोक सचेतनता हो पार नाहंती जहाँ को नहीं फेल मारिबा को बसिलानी जिले जन औषधि योजना बरगढ़ प्रदीप महांती को रिपोर्ट मेट्रो टीवी ब्यूरो भुवनेश्वर यूनिट 9 स्थित पंचदीप भवन में अनुष्ठित हो विश्वकर्मा दिवस संपर्कित कर्मशाला कर्मशाला बहु प्रमुख व्यक्ति जोग देते श्रमिक मानक विभिन्न समस्या संपर्कित विषय वस्तु आलोचना करा जाइथिला भुवनेश्वर यूनिट 9 स्थित पंचदीप भवन ईएसआई आंचलिक कार्यालय ठारे ईपीएफओ पक्षर प्रथम थर पर अनुषित विश्वकर्मा दिवस संपर्कित कर्मशाला मुख्य अतिथि भाव राज्य श्रम मंत्री प्रफुल्ल मल्लिक सम्मानित अतिथि भाव सेंट्रल लेबर चीफ कमिशनर अनिल कुमार नायक डेपुटी चीफ लेबर कमिशनर सेंट्रल डॉक्टर पीके रथ ईएसआई कॉर्पोरेशन रीजनल डायरेक्टर अरुण कुमार पांडे प्रमुख जोग देते विश्वकर्मा दिवस पालन करिबार मुख्य उद्देश्य और राज्य में श्रमिक व कर्मचारी मानकर मजूरी एवं समस्या स्वास्थ्य बीमा संपर्कित विषय वस्तु को नहीं आलोचना चक्र अनुषित होता यह सह विभिन्न क्षेत्र में कार्य दक्षता को नहीं श्रेष्ठ कर्मचारी मान संबर्धित कर जो श्रमिक बंधु अच्छा कौन आम सरकार कौन पदक्षेप नहीं सुविधापी
ତାଙ୍କର ଏମ୍ପାୱାରମେଣ୍ଟ ପାଇଁ ଯେଉଁ ପଦକ୍ଷେପ ନେଇଛି ବିଭିନ୍ନ କ୍ଷେତ୍ରରେ ଲେଜିସ୍ଲେଟିଭ୍ ଇନିସିଏଟିଭ୍ସ ନେଇଛି, ତାପରେ ଆଡ଼ମିନିଷ୍ଟ୍ରେଟିଭ୍ ଇନିସିଏଟିଭ୍ସ ବି ନେଇଛି, ସେଗୁଡ଼ାକ ବିଷୟରେ ଡିସ୍କସ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆଉ ସେଇ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଇନିସିଏଟିଭ୍ସ ନେଇଛି ସେଇଟା ପ୍ରକୃତ କେମିତି ଗ୍ରାଉଣ୍ଡ ଲେବୁଲରେ ଇମ୍ପ୍ଲିମେଣ୍ଟ ହେବ, ତା ପାଇଁ କ'ଣ ଦରକାର, ତା ପାଇଁ ଯେଉଁ ଆମର ସହଯୋଗ ଦରକାର, ଯେଉଁ ଆମର ଯେଉଁ ମେନ୍ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଟ୍ରେଡ୍ ୟୁନିୟନ୍ସ, ଆମର ଯେଉଁ ଏମ୍ପ୍ଲୟର୍ସ ଅଛନ୍ତି, ଆଉ ଯେଉଁ ଏନ୍ଫୋର୍ସିଂ ଏଜେନ୍ସିଜ୍ ଗଭର୍ଣ୍ଣମେଣ୍ଟ ଅଫିସର୍ସ ଅଛନ୍ତି, ତାଙ୍କ ଭିତରେ ପାର୍ଟନରସିପ୍ ହେବା ଦରକାର, ତାଙ୍କ ଭିତରେ ସିନର୍ଜି ହେବା ଦରକାର। ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଇନିସିଏଟିଭ୍ସ ନିଆ ହେଇଛି ତା ଫଳପ୍ରଦ କେମିତି ହେବ, ତା ପାଇଁ ଆମ ଯେଉଁ ଏଇ ତିନି ଷ୍ଟେକ୍ ହୋଲ୍ଡର୍ ଅଛନ୍ତି ତାଙ୍କ ଭିତରେ ତାଲମେଲ ହେବା ଦରକାର, ତାଙ୍କ ଭିତରେ ସମନ୍ୱୟ ହେବା ଦରକାର, ଆମର ମୁଖ୍ୟ ଉଦ୍ଦେଶ୍ୟ ସେଇଟା ଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ମନୋଜଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣକୁ ନେଇ ବଡ଼ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବିଜେପି ସାଂସଦ ସୁବ୍ରମଣ୍ୟମ ସ୍ୱାମୀ କହିଛନ୍ତି। ଦେଶର ବିକାଶ ସଙ୍ଗେ ସଙ୍ଗେ ହିନ୍ଦୁତ୍ୱକୁ ଆଗକୁ ବଢ଼ାଇବା ପାଇଁ ମୋଦିକୁ କୁହାଯିବ ବୋଲି ସେ କହିଛନ୍ତି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣକୁ ନେଇ ଖୁବ୍ ଶୀଘ୍ର ଅତି ବଡ଼ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବିଜେପି ସାଂସଦ ସୁବ୍ରମଣ୍ୟମ ସ୍ୱାମୀ କହିଛନ୍ତି। ସେ କହିଛନ୍ତି, ପୂର୍ବତନ ପ୍ରଧାନମନ୍ତ୍ରୀ ନରସିଂହ ରାଓଙ୍କ କାର୍ଯ୍ୟାଳୟ ସମୟରେ ଦେଶର ବିକାଶ ହୋଇଥିଲା, ସେହିପରି ଅଟଳ ବିହାରୀ ବାଜପେୟୀଙ୍କ ଶାସନ କାଳରେ ମଧ୍ୟ ଦେଶ ଭଲ ଉନ୍ନତି କରିଥିଲା, କିନ୍ତୁ 2004 ଇଣ୍ଡିଆ ସାଇନିଂ ବିଫଳତା ପରେ ବିଜେପି ଦୁର୍ବଳ ହୋଇଯାଇଥିଲା। ରାମ ମନ୍ଦିର ନିର୍ମାଣ ହେଲେ ଉତ୍ତରପ୍ରଦେଶରେ ବିଜେପି ନିର୍ବାଚନ ଜିତିପାରିବ, ଦେଶର ବିକାଶ ସଙ୍ଗେ ସଙ୍ଗେ ହିନ୍ଦୁତ୍ୱକୁ ଆଗକୁ ବଢ଼ାଇବା ପାଇଁ ମୋଦିଙ୍କୁ କୁହାଯିବ ବୋଲି ସୁବ୍ରମଣ୍ୟମ ସ୍ୱାମୀ ପ୍ରକାଶ କରିଛନ୍ତି। ଏହା ପୂର୍ବରୁ ସୁବ୍ରମଣ୍ୟମଙ୍କ ଅନେକ ବିବାଦୀୟ ବୟାନ ଦଳକୁ କ୍ଷତି ପହଞ୍ଚାଇଥିବା ବେଳେ ପୁଣି ଥରେ ରାମ ମନ୍ଦିରକୁ ନେଇ ଦେଇଥିବା ବୟାନ ଉପରେ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ମେଟ୍ରୋ ମର୍ଣ୍ଣିଂରେ ସମୟ ହେଉଛି ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି, ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। ଅଶ୍ୱିନୀ ହସ୍ପିଟାଲ, ମଲ୍ଟି ସ୍ପେଶିଆଲିଟି ହସ୍ପିଟାଲ ଆଣ୍ଡ ଟ୍ରମା କେୟାର ସେଣ୍ଟର। ବ୍ରେକ୍ ପରେ ସ୍ୱାଗତ। କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଉତ୍ତରପ୍ରଦେଶ ଗସ୍ତରେ ସାଧାରଣ ଜନତା ଅନେକ ଖୁସି ଅଛନ୍ତି। ଏନେଇ ରାଜ୍ୟ କଂଗ୍ରେସର ସାଧାରଣ ସମ୍ପାଦକ ଉମେଶ ପଣ୍ଡିତ ମଥୁରାରେ ଏକ ଫଟୋ ଲଗାଇଛନ୍ତି, ଯେଉଁଥିରେ ରାହୁଲ ଗାନ୍ଧୀଙ୍କ ପଣ୍ଡିତ ସମ୍ବୋଧିତ କରାଯାଇଥିଲା। କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଉତ୍ତରପ୍ରଦେଶ ଗସ୍ତକୁ ନେଇ ରାଜ୍ୟ କଂଗ୍ରେସର ସାଧାରଣ ସମ୍ପାଦକ ଉମେଶ ପଣ୍ଡିତ ମଥୁରାରେ ଏକ ଫଟୋ ଲଗାଇଛନ୍ତି, ଯେଉଁଥିରେ ରାହୁଲଙ୍କୁ ପଣ୍ଡିତ ସମ୍ବର୍ଦ୍ଧିତ କରାଯାଇଛି। ଏହି ପୋଷ୍ଟର ଦଳର କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ଡିଜାଇନ୍ କରାଯାଇଛି, ଯାହା ରାହୁଲଙ୍କ ନାମ ପୂର୍ବରୁ ଫ ଅକ୍ଷର ଲେଖାଯାଇଛି। ରାଜନୀତି ସମୀକ୍ଷକଙ୍କ ମତରେ କଂଗ୍ରେସ ସବୁବେଳେ ଜାତି ଓ ଧର୍ମକୁ ନେଇ ରାଜନୀତି କରୁନଥିବା ନେଇ କହୁଥିବା ବେଳେ 27 ବର୍ଷ ହେବ ଅନ୍ୟ ଦଳଗୁଡ଼ିକ ଉତ୍ତରପ୍ରଦେଶରେ ଜାତି କାର୍ଡ ନିର୍ବାଚନ ଲଢୁଛନ୍ତି। ଏହା ପୂର୍ବରୁ କଂଗ୍ରେସ ଶିଲା ଦୀକ୍ଷିତଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରି ବରିଷ୍ଠ ନେତାମାନେ ବ୍ରାହ୍ମଣ କାର୍ଡ ଖେଳିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ବ୍ରାହ୍ମଣ ମୁଖ୍ୟମନ୍ତ୍ରୀ ନାହାନ୍ତି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। କୁନି ଫୁଟବଲର ଚନ୍ଦନ ନାୟକ ଜଣେ ମିଡ୍ ଫିଲ୍ଡର ଭାବେ ଏକାଧିକ ଫୁଟବଲ ଶୈଳୀରେ ମାହିର, ସେ ଏବେ ଇଣ୍ଡିଆନ୍ ସୁପର ଲିଗ୍ରେ ଖେଳିବାକୁ ଯାଉଛନ୍ତି। କୁନି ଫୁଟବଲର ଚନ୍ଦନ ନାୟକ ଜଣେ ମିଡ୍ ଫିଲ୍ଡର ଭାବେ ଉତ୍ତମ ପାସିଂ ସ୍କିଲ, ଚିତ୍ତାକର୍ଷକ ଡ୍ରିବ୍ଲିଂ ଆଉ ୱେଲ୍ ଫ୍ରି କିକ୍ ପରି ଏକାଧିକ ଫୁଟବଲ ଶୈଳୀରେ ମାହିର। ଏହି ଗୁଣ ହିଁ ତାଙ୍କୁ ଜର୍ମାନୀର ବୟର୍ନ ମ୍ୟୁନିକ୍ ପରେ ଇଣ୍ଡିଆନ୍ ସୁପର ଲିଗ୍ ଖେଳିବାକୁ ସୁଯୋଗ ଦେଇଛି। ବୟର୍ନ ମ୍ୟୁନିକ୍ରୁ ଫେରିବା ପରେ ଚନ୍ଦନଙ୍କୁ ଚେନ୍ନାଇଆନ୍ ଏଫ୍ସି ଓ ପୁନେ ସିଟି ଏଫ୍ସି ପକ୍ଷରୁ ଖେଳିବାକୁ ଡାକରା ଆସିଛି। ଖାଲି ଚନ୍ଦନ ନୁହେଁ, ତାଙ୍କ ସହ ପୁନେ ସିଲେକ୍ସନକୁ ଯାଇଥିବା ସମ୍ବିତଙ୍କୁ ମଧ୍ୟ ଡାକରା ଆସିଛି। ତେବେ ଚନ୍ଦନ ଓ ସମ୍ବିତଙ୍କ ଚମତ୍କାର କ୍ରୀଡ଼ା କୌଶଳ ଦେଖି ଚେନ୍ନାଇଆନ୍ ଏଫ୍ସି ଓ ପୁନେ ସିଟି ଏଫ୍ସିର କର୍ମକର୍ତ୍ତାମାନେ ସେମାନଙ୍କୁ ସୁଯୋଗ ଦିଆଯିବା ଉଚିତ ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ଭୁବନେଶ୍ୱର ୟୁନିଟ୍ 9 ସ୍ଥିତ ରାଷ୍ଟ୍ରଭାଷା ପ୍ରଚାର ସମିତି ପଡ଼ିଆରେ ଶନିବାର ଆରମ୍ଭ ହୋଇଛି ଅନୁଗୁଳ ଚନ୍ଦ୍ରଙ୍କର ଲୀଳା ସଙ୍ଗିନୀ ଜଗଜ୍ଜନନୀ ଲକ୍ଷ୍ମୀ ମାଙ୍କର ଜନ୍ମ ମହୋତ୍ସବ। ଏହି ମହୋତ୍ସବଟି 2 ଦିନ ଧରି ଚାଲିବ। ଦୀର୍ଘ 20 ବର୍ଷ ଧରି ମାଉସୀ ମା ସତ୍ସଙ୍ଗ ଏହାକୁ ଆୟୋଜନ କରିଆସୁଛି। ତେବେ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବହୁ ଜୟଗୁରୁ ଦୀକ୍ଷାତ ଯୋଗ ଦେଇଥିଲେ। ଯୁବକମାନେ ସେମାନେ ତାଙ୍କର ଯେଉଁ ଚରିତ୍ର ଗଠନଟା କୁପଥରେ ଚାଲିଯାଉଛି, ସେଇଟା କେମିତି ଠାକୁରଙ୍କର ଏଇ ଐଶୀ ଶକ୍ତି ବଳରେ କେମିତି ତାଙ୍କ ଜୀବନର ଚରିତ୍ର ଗଠନ ହେବ ଏବଂ କେମିତି ସେମାନେ ତାଙ୍କ ସୁନ୍ଦର ପରିବାରକୁ ଆଗକୁ ନେଇକି ଯାଇପାରିବେ ଏବଂ ଶକ୍ତିମାନ ପୁରୁଷ ଭାବେ ସୋସାଇଟିରେ ସେ ଉପସ୍ଥାପନ କରିବେ ଏବଂ ଅନେଷ୍ଟ ଭାବେ ସମସ୍ତଙ୍କ ସହିତ ଚଳିପାରିବେ, ଏଇଟା ହେଉଛି ଆମର ଉଦ୍ଦେଶ୍ୟ, ଯେଉଁଟାକି ଠାକୁରଙ୍କ ବିରାଟ ଶକ୍ତି ସେଇଟା ହିଁ କରିପାରେ। ଯେଉଁ ସତ୍ସଙ୍ଗ ବା ଏଇ ଯେଉଁ ମାତୃସମ୍ମାନୀ ଆମର ହେଉଛି, ତା'ର ଇମ୍ପୋର୍ଟାନ୍ସଟା ନିଶ୍ଚିନ୍ତ ଆମର ୟଙ୍ଗ ମାସ୍ ଜାଣିବା ଦରକାର, ଯେଉଁଟାକି ଆଜି ଆମର ମୋର ଠାକୁରଙ୍କର ମୁଁ ଠାକୁରଙ୍କୁ ଦୀକ୍ଷିତ ଠାକୁରଙ୍କ ନାମ ନେଇ ମୋର ବହୁତ ଅନୁଭବ ବି କରିଛି ଠାକୁରଙ୍କର ସେଇ ସତ୍ନାମ ଆଉ ଇଷ୍ଟବୃତ୍ତିର ପ୍ରଭାବଟାକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ରିପୋର୍ଟର ମନୋଜଙ୍କ ରିପୋର୍ଟ ମେଟ୍ରୋ ଟିଭି ବ୍ୟୁରୋ। ମେଟ୍ରୋ ମର୍ଣ୍ଣିଂରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।